ଦେଖନ୍ତୁ ଭାଇ ମୁଁ ସବୁ ଗଞ୍ଜା ଛାଡ଼ି ଦେଇଛି। ଦେଖିନିଅନ୍ତୁ ସେ ସବୁ ମୋର ଘର ଆଗରେ ସବୁ ବୁଲାବୁଲି କରୁଛନ୍ତି। ଆଉ ବି ଗଞ୍ଜା ଘର ଭିତରେ ବି ଅଛନ୍ତି। ଦେଖନ୍ତୁ ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି ମୁଁ ଦେଖାଉଛି ତମକୁ। ଇଏ କିଛି ଗଞ୍ଜା ଏପଟ ସାଇଡ଼ ଆସିଲେ ଆମର ମାନେ ଏପଟ ଜଙ୍ଗଲ ସାଇଡ଼ ଏପଟରା। ଦେଖନ୍ତୁ ଗୋଟେ ଗଞ୍ଜା ଏଇନା ଉଡ଼ିକି ବସି ବସି ଆଜବେଷ୍ଟ ଉପରେ। ସେଇପଟ ସାଇଡ଼ ହେଲା ଆମର ପାହାଡ଼ ଏରିଆ। ଏଇଟା ହେଲା ଆମର ବାଡ଼ି ପଟ। ବାଡ଼ି ପଟରେ ମୋର କିଛି ଗଞ୍ଜା ଅଛନ୍ତି। ଦେଖନ୍ତୁ ଇଏ ଗୋଟେ ଗଞ୍ଜା ପେଣ୍ଠି ଦୁଇଟା। ଇଏ ସବୁ ସେ ପାଚିରି ଉପରକୁ ଏଇନା ବର୍ତ୍ତମାନ ଡେଇଁ ପଡ଼ିବେ। ଡେଇଁ ପଡ଼ିଲେ ପାଚିରି ଉପରକୁ। ଇଏ ଦେଖନ୍ତୁ ଇଏ ବି ସେଇଭଳିଆ ବୁଲାବୁଲି କରିବେ। ଇଏ କିଛି ଗଞ୍ଜା ମୋର ଆଉ ଗୋଟେ ବାଡ଼ି ଏପଟରେ ବୁଲୁଛନ୍ତି। ଏସବୁ ଗଞ୍ଜା ପେଣ୍ଠିମାନଙ୍କୁ ସବୁ ଫ୍ରିରେ ଛାଡ଼ିଲେ ସବୁ ଭଲ ମାନେ ହୃଷ୍ଟପୃଷ୍ଟ ହୋଇ ସେମାନେ ବଢ଼ିବେ। ଯଦି ଗୋଟେ ଜାଗାରେ ଖାଲି ବାନ୍ଧିକି ରଖିବ ସେ କୁକୁଡ଼ା ଏତେ ବଢ଼ିବେ ନାହିଁ। ଦେଖିଦିଅନ୍ତୁ କେମିତି ବୁଲୁଛନ୍ତି ସବୁ ମୋର।